ତୁମେ ମାନେ କ'ଣ ଜାଣିଛ ହନୁମାନଙ୍କର ନାମ ହନୁମାନ କେମିତି ହେଲା ଏବଂ ଏହି ନାମ ତାଙ୍କର କିଏ ନାମକରଣ କଲା? ଯଦି ଜାଣିନାହଁ ତାହେଲେ ଆସନ୍ତୁ ଜାଣିବା। ପୌରାଣିକ କଥାବସ୍ତୁ ଅନୁସାରେ ହନୁମାନ ପିଲାବେଳେ ସୂର୍ଯ୍ୟଙ୍କୁ ନାଲି ଫଳ ଭାବି ଆକାଶ ମାର୍ଗରେ ଖାଇବା ପାଇଁ ଯାଉଥିଲେ। ତାହା ଦେଖି ଦେବରାଜ ଇନ୍ଦ୍ର ଭୟରେ ଏବଂ କ୍ରୋଧରେ ହନୁମାନଙ୍କ ଉପରକୁ ବଜ୍ର ନିକ୍ଷେପ କଲେ। ସେହି ବଜ୍ର ଯାଇ ହନୁମାନଙ୍କର ହନୁ ବା ମାଢ଼ିରେ ବାଜିଥିଲା, ଯାହାଫଳରେ ହନୁମାନ ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ବାୟୁଦେବ କ୍ରୋଧିତ ହୋଇ ସାରା ସଂସାରର ବାୟୁ ଚଳାଚଳ ବନ୍ଦ କରିଦେଇଥିଲେ। ସୃଷ୍ଟିର ରକ୍ଷା କରିବା ପାଇଁ ସମସ୍ତ ଦେବତା ବାୟୁଦେବତାଙ୍କ ପାଖକୁ ଆସିଲେ। ବାୟୁଦେବଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ଦେବତା ବାଳକକୁ ଅନେକ ଶକ୍ତି ଓ ବରଦାନ ଦେଇଥିଲେ। ସେହି ସମୟରେ ଇନ୍ଦ୍ରଦେବ ନିଜ ଭୁଲ ସ୍ୱୀକାର କରି କହିଥିଲେ ଯେ, ମୋର ବଜ୍ର ଆଘାତରେ ଏହି ବାଳକର ହନୁ ବା ମାଢ଼ି ଭାଙ୍ଗି ଯାଇଥିବାରୁ ଆଜିଠାରୁ ସାରା ସଂସାର ତାଙ୍କୁ ହନୁମାନ ନାମରେ ଜାଣିବ। ଏମିତି ଭିଡ଼ିଓ ଦେଖିବା ପାଇଁ C2 ଓଡ଼ିଆକୁ ଫଲୋ କରନ୍ତୁ।